ঘর দ্বার নাই, মরে কিছু নাই, অনাথ পদারে পড়িছি বাবু মানে ଓଡ଼ିଶାର ଅଗଣିତ ଯାତ୍ରା ଦର୍ଶକ ବନ୍ଧୁ ଏବଂ ଓଡ଼ିଶାବାସୀଙ୍କୁ ମୋର ମୁଣ୍ଡନୁ ଆପଣା। ମୁଁ ସୁଶାନ୍ତ କୁମାର ଦାସ ଟୁନା ସାଉଣ୍ଡ ଅପରେଟର ଯାତ୍ରା ଦୁର୍ଗା ମନ୍ଦିର। ଆମେ ଆଜି ଏକତ୍ରିତ ହୋଇଛୁ ଏଇଥିପାଇଁ ଯେ ଯାତ୍ରାର ସବୁ ଟେକ୍ନିସିଆନ୍ଙ୍କ ପାଇଁ ଆମେ ଟେକ୍ନିସିଆନ୍ର ମୁଖ୍ୟ ହିସାବରେ ଆମେ ଆସିକି ପହଞ୍ଚିଛୁ। ଆଜି ଆଗାମୀ ଦିନରେ ଥିଲୁ, ଆଗାମୀ ବର୍ଷମାନଙ୍କରେ ଥିଲୁ, ଆଜିର ଦିନରେ ବି ଅଛୁ, ଆଗାମୀ ଦିନମାନଙ୍କରେ ବି ରହିବୁ, ଆପଣମାନଙ୍କ ପାଇଁ ଅଛୁ, ରହିବୁ ମଧ୍ୟ, ଏହା ଆମେ ପ୍ରତିଜ୍ଞାବଦ୍ଧ। ଯେଉଁ ଜାନୁଆରୀ 24 ତାରିଖ ଦିନ ଧଉଳି ଗଣନାଟ୍ୟ ସଡ଼କ ଦୁର୍ଘଟଣା ଘଟିଲା, ଟ୍ରକ୍ ଦୁର୍ଘଟଣା ଘଟିଲା, 6 ଜଣ ପ୍ରାଣହାନି ହେଲା, ସେଥିପାଇଁ ଆମେ କିଛି ଆର୍ଥିକ ସହାୟତା ଦେବା ପାଇଁ ଇଚ୍ଛା ପ୍ରକାଶ କରିକି ମୁଁ ଗୋଟେ ସୋସିଆଲ ମିଡ଼ିଆରେ ବି ଦେଇଥିଲି, ଲେଖାଟେ ଦେଇଥିଲି ଯେ ସମସ୍ତେ ଏକଜୁଟ ହୁଅନ୍ତୁ, ଯାତ୍ରା କଳାକାର, ମାଲିକ, ମ୍ୟାନେଜର, ଟେକ୍ନିସିଆନ୍ ସମସ୍ତେ ଏକଜୁଟ ହୁଅନ୍ତୁ, ହେଇକି କିଛି ଆମେ ସହାୟତା କରିବା। ତେଣୁ ସେଥିପାଇଁ ସେଇଟା ବି ଦୀପୁବାବୁ କହିଲେ ଯେ ଭାଇ ଏମିତି ଏମିତି କରିବା, ମୁଁ କହିଲି ହଁ, ମୁଁ ତ ଏଇଟା ଆଗରୁ ସୋସିଆଲ ମିଡ଼ିଆରେ ଲେଖିସାରିଛି, ତେଣୁ ଏଇଟା ଭଲ କଥା, ଆମେ କରିବା ଆଉ। ତେଣୁ ଆମେ ସବୁ ତ ବିଭିନ୍ନ ଜାଗାରେ ଯାତ୍ରା କରୁଛୁ ବୁଲି ବୁଲିକି, ତା ଭିତରେ ସମୟ ବାହାର କରିକି ଟାଇମ୍ ବାହାର କରି ଫୋନ୍ ଫାନ୍ରେ ଯୋଗାଯୋଗ କରି ସବୁ କରି ଆମେ ନିଷ୍ପତ୍ତିବଦ୍ଧ ହେଲୁ ଯେ ଆଜି ସମସ୍ତଙ୍କର ଆମେ କାଲି ଦେଇଥାନ୍ତୁ। କାଲି ଯେହେତୁ ଦଶ କର୍ମ ଥିଲା, ତେଣୁ ଗାର୍ଡିଆନ୍ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି ସେ ଗାର୍ଡିଆନ୍ ମାନେ ରହିପାରିବେ ନାହିଁ, ତେଣୁ 11 ଦିନ ଆମେ ସମସ୍ତଙ୍କୁ ଡାକିଲୁ, ସମସ୍ତେ ଆସନ୍ତୁ, 6 ଜଣ ଗାର୍ଡିଆନ୍ ଆସନ୍ତୁ, 6 ଜଣଙ୍କୁ ଆମେ କିଛି କିଛି ଟଙ୍କା ସାହାଯ୍ୟ କରିବୁ, ଆମେ ଯାହା ଯାହା କଲେକ୍ସନ୍ କରୁଛୁ ପ୍ରତ୍ୟେକ ଅନୁଷ୍ଠାନରୁ। ଆମେ 191,000 କଲେକ୍ସନ୍ କରୁଛୁ, ଦୀପବାବୁ ତ ସବୁ କହିଲେ, ଆଉ ତାକୁ ଆମେ 30,000 ଜଣକା କେତେ ଜଣଙ୍କୁ ଦେଇସାରିଲୁଣି, ଆଉ 2 ଜଣ ଆସୁଛନ୍ତି ତାଙ୍କୁ ଦେବୁ। ଆଉ ଆଗାମୀ ଦେଲେ କେତେଟା ଯାତ୍ରା ପାର୍ଟି ସହଯୋଗ ଦେଇଛନ୍ତି ଆଜିର 8 ଯାତ୍ରା ପାର୍ଟି ଆଜି 8 ଯାତ୍ରା ପାର୍ଟି ଅଛନ୍ତି, ଯିଏକି ତୁଳସୀ ଗଣନାଟ୍ୟ ଯାତ୍ରା ଦୁର୍ଗା ମନ୍ଦିର, ସ୍ୱପ୍ନ ମହଲ, ସୂର୍ଯ୍ୟ ମନ୍ଦିର, କଳିଙ୍ଗ ଗଣନାଟ୍ୟ, ଶିବାନୀ ଗଣନାଟ୍ୟ ଏବଂ ରଙ୍ଗମହଲ। ଆଜି ଆମେ ଯେଉଁ ଏଇ ଯେଉଁ ଏକାଠି ଏକତ୍ରିତ ହେଇଛୁ, ଏଇଟା ହେଇଛି ଆମ ଯେଉଁ ଧଉଳି ଗଣନାଟ୍ୟର ଯେଉଁ ଆକ୍ସିଡ଼େଣ୍ଟ ହେଇଥିଲା, 6 ଜଣ ପିଲା ତା'ଦେହରେ ମୃତ୍ୟୁବରଣ କରିଛନ୍ତି, ସେ ପିଲା ଆମରି ପିଲା, କାହିଁକିନା ତାଙ୍କୁ ନେଇକରି ଆମେ କାର୍ଯ୍ୟ କରୁ, ଯେହେତୁ ସେମାନେ କାମଟା ଆମେ ଦେଲେ ଆମେ ତା'ପରେ ସାଉଣ୍ଡ ଅପରେଟିଂ କରୁ କି ଲାଇଟ୍ ଅପରେଟିଂ କରୁ, ତେଣୁକରି ସେମାନେ ଯେହେତୁ ଚାଲି ଯାଇଛନ୍ତି ସେଥିପାଇଁ ଆମର ମନ ବହୁତ ଦୁଃଖ ଅଛି। ତେଣୁକରି ଆମେ ସବୁ ଅପରେଟର୍ମାନେ ଏକତ୍ରିତ ହେଇ ଆମର ସବୁ ଅପରେଟର୍ମାନଙ୍କୁ ମୁଁ ନିଜେ ଏଇ ପ୍ରୋସେସ୍ଟା ମୁଁ ନିଜେ ଆରମ୍ଭ କରିଥିଲି, ସବୁ ଅପରେଟର୍ ଫୋନ୍ କରିଥିଲି, ଆମେ ଏକତ୍ରିତ ହୋଇ ଆମେ କହିଲେ କିଛି କିଛି ପଇସା କଲେକ୍ସନ୍ କରି ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ, ଆମେ ତ ତାଙ୍କୁ ପିଲା ଫେରେଇ ପାରିବା ନାହିଁ, ତାଙ୍କୁ ସାହାଯ୍ୟ କରିବା, ତେଣୁକରି ଏଇ ଯେଉଁ ପ୍ରୟାସଟା କରିଛୁ ସବୁ ସାଉଣ୍ଡ ଅପରେଟର୍ଙ୍କୁ ଏକାଠି କରି, ଲାଇଟ୍ ଅପରେଟର୍, ସାଉଣ୍ଡ ଅପରେଟର୍ ସମସ୍ତେ ଏକତ୍ରିତ ହେଲୁ, ସବୁ କଳାକାର, ଡ୍ୟାନ୍ସ ପିଲା, ଲେବର ସମସ୍ତଙ୍କୁ କିଛି କିଛି କଲେକ୍ସନ୍ କରିଛୁ, ସେଇ କଲେକ୍ସନ୍ ଯାହା କରି ଆଣିଛୁ ଆଜି ତାଙ୍କୁ ଆମେ 6 ଜଣ ପରିବାରକୁ ଭାଗ ଭାଗ କରି ଦେଉଛୁ। ଜଣକେ ଆମର କଲେକ୍ସନ୍ ହେଇଛି 191,000 ଟଙ୍କା, ତା ଦେହରୁ 10,000 ଟଙ୍କା ରଖିଦେଉଛୁ, ଯେଉଁ ପିଲାର ଗୋଡ଼ ଭାଙ୍ଗି ଯାଇଛି ବେଶୀ ସିରିୟସ୍ ହେଇଛି ତାକୁ 10,000 ଦେବୁ, ଆଉ ଯେଉଁ ରହିଲେ ଆମର ତାଙ୍କୁ 30,000 ଜଣକେ ଭାଗ ଭାଗ କରିକି ଆଜି ଆମେ ଦେଉଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।